ଆଲୋକର ପର୍ବ ତଥା ପବିତ୍ର ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ, ଆମ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଶୁଭକାମନା। ଭଗବାନ ସମସ୍ତଙ୍କ ଜୀବନରେ ଅନ୍ଧକାରକୁ ହଟେଇ ଆଲୋକିତ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ସମୃଦ୍ଧିର ଦିନ ହଉ। ବାଣ ଫୁଟେଇ ବାୟୁମଣ୍ଡଳ କଳୁଷିତ ନକରି ଦୀପଟିଏ ଜାଳି ଦୀପାବଳି ପାଳନ କରନ୍ତୁ। ସମସ୍ତଙ୍କୁ ହାପି ଦିୱାଲି। ଜୟ ଶ୍ରୀ ଜଗନ୍ନାଥ, ଜୟ ମା କାଳୀ, ଜୟ ମା ଦୁର୍ଗା, ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ। ଆଜି ମୁଁ ବିଭିନ୍ନ ମନ୍ଦିରରେ ଦୀପ ଜାଳିଲି। ଆମ ଘରେ ବି ଦୀପରେ ପୁରା ସାଉଣ୍ଡ କରିଦେଇଛେ, ବହୁତ ସୁନ୍ଦର ଦେଖାହେଉଛେ। ଇଏ ଆମର ନୂଆ ଘରରେ ଶେଷରେ ଦୀପ ଜାଳିବା ସରିଲା ପରେ ଜେଜେ ପୟା ପିଣ୍ଡ ଡାକୁଥିଲେ, ସେଠି ଟିକେ ସାମିଲ ହେଇଗଲି। ଆଉ କିଛିଟା ଫଟୋ ଉଠେଇଦେଲି, ବହୁତ ମଜାମସ୍ତି କଲୁ, ଖୁସି ଲାଗିଲା। ସରିଗଲା ଆମର ଦୀପାବଳି। ଆପଣମାନଙ୍କର ଦୀପାବଳି କେମିତି କଟେଇଲେ, କେମିତି ମନେଇଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଜୟ ଶ୍ରୀ ଜଗନ୍ନାଥ।